Let's go! ¡Llores! ¡Papá! ¿Quién es? ¡Ve a tomar, papá! ¡Cállame! ¡Ve con la cochuma! ¡Cállame! ¡Eh, papá! ¡Yo te vale de coso, no caiba! ¡Me sirve bolia, tobi, si vos no te arrancas! ¡Y de caiba, dime, chaval, la casa, na! ¡Mita! ମିଠା ଖାଇ ଖାଇକି ଡାଇବେଟିସ୍ ଆସି ପାଞ୍ଚ ଉପରେ କଣ୍ଟା ହଲିଲାଣି, ଚାଲିପାରୁନି, ମୁଣ୍ଡ ବୁଲଉଛି, ପେଲି ହେଇକି ଚାଲୁଛି, ଯେତେ ଯୁଆଡ଼ୁ ପ୍ରସ୍ତାବ ଆଣିଲିଣି ସବୁ ତାର ଗଜଗମନ ଚାଲି ଦେଖିକି ମୁହଁ ମୋଡ଼ି ଦେଖି ଚାଲି ଲାଗୁଛନ୍ତି, କ'ଣ କରିବି ଏ ଝିଅ ତ ଖାଇବା ସରିଲା ନା ସରସର ହେଉଛି, ସରସର ହେଉଛି, ଗୋଟେ ଇଆଡ଼ୁ ବାଡ଼ି ନେଇକି ଯିବି ରୋଷେଇ ଘରେ ପଶିଲି ପିଟିବି ଡାଲିଲା ହେଇଛି ନା ଝିଅ ଛୁଆଟା କ'ଣ କରିବି କହିଲି ତା ମା ମଲା ବଦା ସାଙ୍ଗରେ ଦେଇକି ଚାଲିଲାଗି ତାନ୍ଦା ମୁଁ ଗୋଟେ ଜଞ୍ଜାଳ ବେଗେଟା କ'ଣ ବେଗେଟା କ'ଣ ବି ମୁଁ ଦୁନିଆ ଲୋକଙ୍କୁ କହୁଛି ଛଡ଼ା ମୋ ଘରେ ସଂସ୍କାର ନାହିଁ ମୋ ଝିଅ ମୋତେ ଛାଡ଼ିଲା ଏ ଗୋଟେ କାମିଛା ଘୋଡ଼େଇ ହବେ ବାପା ମୋତେ ମୋତେ ରାଗ ଲାଗୁଛି ମୁଁ କାହିଁ ମୋତେ ଦେ କ'ଣ କାହିଁ ମିଠା କାହିଁ ମିଠା ଖାଇକି ମରିଗୁଡ଼ା କ'ଣ ଡାଇବେଟିସ୍ ଆସି ପାଞ୍ଚ ଉପରେ କଣ୍ଟା ହଲିଲାଣି ଆଲୋ ମିଠା ଖାଉଛୁ କ'ଣ ମରିବୁ ଶେଷରେ ମୁଁ କ'ଣ କରିଦେ ମୋ ଉପରେ ରାଗୁଛୁ ମୋର ତ ଖାସ୍ ଖାସ୍ ମିଠା ଖାଇବା ନାଗି ମନ ହେଉଛି ବାପା ଗୋଟେ କଥା ଆଣୁଛୁ ନା ଆଜି ଫ୍ରିଜ୍ ଖୋଲି ଦେଖିଲି ମିଠା ନାହିଁ ମୋ ମନ ଭାରି ଦୁଃଖ ହେଲା ସେଇଠୁ ଘରେ ସାହୁ ଦୋକାନକୁ ଗଲି ତା ଦୋକାନରୁ ଦେଢ଼ କେଜି ରସଗୋଲା ନେଇ ଯାଇଥିଲି ଖାଇଦେଇଥିଲି ଆଉ ଦୁଇଟା ରଖିଥିଲି ଏବେ ଖାଇଦେଲି ବାପା ପରେ ଆଉ କ'ଣ ଖାଇବି ଲପରେ ମୋ ମୁଣ୍ଡ ଖାଲ ମିଠା ଖାଇକି ତୋ ଅବସ୍ଥା କ'ଣ ହେଲାଣି ଜାଣିଛୁ ଗଲୁଣି ବାଥରୁମ୍କୁ ଗଲୁଣି ଯା ବାଥରୁମ୍କୁ ଯା ଜନ୍ଦାମାନଙ୍କୁ ଦେଖିବୁ ସେଇମାନଙ୍କୁ ଦେଖିକି ଷ୍ଟଡି କର ତୁ କେଉଁ କେଉଁ ଷ୍ଟେଜ୍ରେ ପହଞ୍ଚିଲୁଣି ତୁ ଯେତିକି ବାଥରୁମ୍ରେ ନଷ୍ଟ କରୁଛୁ ଯଦି ବୋତଲରେ ପୁରେଇକି ରଖନ୍ତୁ ମୋତେ ଆଉ ଚା ପାଇଁ ଚିନି ଆଣିବାକୁ ପଡ଼ନ୍ତାନି ତାଲପୁଡ଼ ହେଲା ବାପା ଆଜି ସନ୍ଧ୍ୟାବେଳକୁ ବିନା ଚିନିରେ ତୋ ଚାଟାକୁ ମିଠା କରିଦେବି ତୋ ବାପୁ ବାପା ହଉ ତୁ କାଇଁ ମୋ ପାଇଁ ମିଠା ଆଣୁନି ହଉ ଛାଡ଼ କଥା ବାପା ତୁ କହୁଥିଲା ଆଜି ଗୋଟେ କେଉଁ ଶଳା ସାର ଆମ ଘରକୁ ଆସିବ କେଉଁ ଶଳା ସାର ଆଉ ଆସିବେ ଯେତେ ସାର୍ଙ୍କୁ ଆଣିଲେ ସବୁ ତ ଶଳା କହିଲୁ ଖୋରା ଉଠେଇଲୁ ଆଉ କେଉଁ ଶଳା ସାର ଆସିବେ ଜାଣିପାରୁନୁ କ'ଣ ଏଇ ଯିଏ ମୋ ଡାଇବେଟିସ୍ ଭଲ କରିବ ମୋତେ ଫିଟିଂ ଫାଟିଂ କରିବ ତୁ କହୁଥିଲୁଟି ଆଜି ଆସିବ ବୋଲି ଓ ଇଏ ଯୋଗ ସାର କଥା କି ନାଇଁ ସେଇ ସାର ସେ ଚା ଦୋକାନରେ ଆମେ ଚା ପିଇବୁ ଜଣେ ସେଇଠି କହିଲା କହିଲା ଏଇଠି ଜଣେ ଯୋଗ ଶିଖଉଛି ଆଉ ଯୋଗ ଦ୍ୱାରା ବହୁତ ରୋଗ ଭଲ ହେଉଛି ଆଉ ମୁଁ କହିନି କିଏ ସେ କ'ଣ ଏମିତି ଖବର ନଉ ନଉ ତା କତିକି ଫୋନ୍ ନଗେଇନି ତା ଫୋନ୍ ନମ୍ବରଟା ଆଣି ଆଚ୍ଛା ସେ କହିଲା 10-20 ଖଣ୍ଡେ ପିଲା ଶିଖୁଛନ୍ତି ଯୋଗ ଶିଖୁଛନ୍ତି ଆପଣ ଝିଅକୁ ପଠାନ୍ତୁ ମୁଁ ନା ମୋ ଝିଅ ଚାଲିକି ଯାଇପାରିବନି ତୁ ଯେମିତି ପେଲି ହେଇକି ଚାଲୁଛୁ ବାଟରେ ଦେଖିଲେ ଟୋକା ଦୁନିଆ କମେଣ୍ଟ କରିବେ ହାଁ ମୁଁ କହିଲି ନାଇଁ ସାର୍ ହେ ବରଂ ଆପଣ ଅଧିକା ପଇସା ନିଅନ୍ତୁ ଏକ୍ସଟ୍ରା ଟାଇମ୍ ବାହାର କରିକି ମୋ ଝିଅକୁ ଘଣ୍ଟେ ଘଣ୍ଟେ ଯୋଗ ଶିଖାନ୍ତୁ ସେ ତ କହିଥିଲା ବେ ର ତା ନମ୍ବରରେ ମୁଁ ଆଉ ଥରେ ନ ଗାଏ ଅନ୍ୟ ଶୀଘ୍ର ନହେଲେ ମୋ ସାଙ୍ଗ ଘରୁ ପଳେଇ ରେ ରେ ଝିଅ ଝିଅ ରେ କିଏ ବେ ବେ ତୋ ବାପା ବେ କହିବେ ବେ କ'ଣ କରୁଛୁ ବେ ହେ ଭଗବାନ ଯେତେବେଳେ ଦେଖ ଶୁଣ ଖାଇବା ମେସିନ୍ ଭଳିଆ 24 ଘଣ୍ଟା ତାର ଚାଲିଛି ରେ ଖାଇବା ଜିନିଷ ବାଲା କାହାଁ ନା ମିଠା ମିଠା ଖାଇ ଖାଇକି ଡାଇବେଟିସ୍ ଆସି ପାଞ୍ଚ ଉପରେ କଣ୍ଟା ହଲିଲାଣି ଚାଲିପାରୁନି ମୁଣ୍ଡ ବୁଲଉଛି ପେଲି ହେଇକି ଚାଲୁଛି ଯେତେ ଯୁଆଡ଼ୁ ପ୍ରସ୍ତାବ ଆଣିଲିଣି ସବୁ ତାର ଗଜଗମନ ଚାଲି ଦେଖିକି ମୁହଁ ମୋଡ଼ି ଦେଖି ଚାଲି ଲାଗୁଛନ୍ତି କ'ଣ କରିବି ଝିଅ ଖାଇବା ସରିଲା ନା ସରସର ହେଉଛି ସରସର ହେଉଛି ଗୋଟେ ଇଆଡ଼ୁ ବାଡ଼ି ନେଇକି ଯିବି ରୋଷେଇ ଘରେ ପଶିଲି ପିଟିବି ଡାଲିଲା ହେଇଛି ନା ଝିଅ ଛୁଆଟା କ'ଣ କରିବି କହିଲି ତା ମା ମଲା ବଦା ସାଙ୍ଗରେ ଦେଇକି ଚାଲିଲାଗି ତାନ୍ଦା ମୁଁ ଗୋଟେ ଜଞ୍ଜାଳ ବେଗେଟା କ'ଣ ବେଗେଟା କ'ଣ ବି ମୁଁ ଦୁନିଆ ଲୋକଙ୍କୁ କହୁଛି ଛଡ଼ା ମୋ ଘରେ ସଂସ୍କାର ନାହିଁ ମୋ ଝିଅ ମୋତେ ଛାଡ଼ିଲା ଏ ଗୋଟେ କାମିଛା ଘୋଡ଼େଇ ହବେ ବାପା ମୋତେ ମୋତେ ରାଗ ଲାଗୁଛି ମୁଁ କାହିଁ ମୋତେ ଦେ କ'ଣ କାହିଁ ମିଠା କାହିଁ ମିଠା ଖାଇକି ମରିଗୁଡ଼ା କ'ଣ ଡାଇବେଟିସ୍ ଆସି ପାଞ୍ଚ ଉପରେ କଣ୍ଟା ହଲିଲାଣି ଆଲୋ ମିଠା ଖାଉଛୁ କ'ଣ ମରିବୁ ଶେଷରେ ମୁଁ କ'ଣ କରିଦେ ମୋ ଉପରେ ରାଗୁଛୁ ମୋର ତ ଖାସ୍ ଖାସ୍ ମିଠା ଖାଇବା ନାଗି ମନ ହେଉଛି ବାପା ଗୋଟେ କଥା ଆଣୁଛୁ ନା ଆଜି ଫ୍ରିଜ୍ ଖୋଲି ଦେଖିଲି ମିଠା ନାହିଁ ମୋ ମନ ଭାରି ଦୁଃଖ ହେଲା ସେଇଠୁ ଘରେ ସାହୁ ଦୋକାନକୁ ଗଲି ତା ଦୋକାନରୁ ଦେଢ଼ କେଜି ରସଗୋଲା ନେଇ ଯାଇଥିଲି ଖାଇଦେଇଥିଲି ଆଉ ଦୁଇଟା ରଖିଥିଲି ଏବେ ଖାଇଦେଲି ବାପା ପରେ ଆଉ କ'ଣ ଖାଇବି ଲପରେ ମୋ ମୁଣ୍ଡ ଖାଲ ବାପା ଏଇଟା ଗୋଟେ କେ ଭଳିଆ ଡେଣ୍ଡେ ଆଉ ଆଉ
प्रणाम प्रणाम आपण किए ऑस्ट्रेलिया गंजा ऑस्ट्रेलिया गंजा मु गंजा नुहे ना ना आपण को मुंडर बालकटा साइजटा सेमिति हेछि त देखटिची अदे रहिछि सारी पाकर ये ऑस्ट्रेलिया छंद बलिया हेछि अच्छा अच्छा आले आपण किए से सारे मु बाबा भोड़ा दे बाबा रामदेव को सर्वश्रेष्ठ शिष्य भोड़ा दे ओ तू सोला सारे मते योग सिखे सिखै भी माने मु सब प्रकार योग जानिछि हट योग अविनाश योग कुंडलिन योग अविनाश योग ता सहित ठिया योग बसा योग उठा योग चितपटांग योग ओ मोरे एटा एटी चितपटांग एटा दरकार एटा एते योग ना कहला कोटा तते पसंद आला नि चितपटांग तो को एक थरो जाबुड़ के धर लेलु सेटा को से पसंद कले नाही छारे कथा कोन कि ये सब योग कले सुफल मिलिबो माने माने ये योग कले डायबिटीज भलो हबो त अरे डायबिटीज तो छार कोनसी रोग रहिबाकु अपचेष्टा करिवनी नाही सर आपण जानि नाति मो झ को जाई ताई डायबिटीज नि 500 ऊपर कोंटा होली लाडी ओ बाबा आपण जदि अविश्वास लागुचि ताले मो संगे आसंतु बाथरूम को जिबा बाथरूम रे जंटा मान को देखिले आपण स्टडी करिवे से कोठी पहुचिलानी होडा काई कोचुबे ओ बुझी गली डायबिटीज रोगी रो झरण रे मीठा थाए सेच पई जंटा घेरंती करोना सारे मझेरे गोटे शब्द कहले मु बुझी पाइनि कोडा कहले ए जो झरण कोन कहले बुझी पाइले नि आज्ञा देखंतु आम आध्यात्मिक योग शास्त्र रे परिसा को झरण कहंती जेमति आज्ञा गो झरण आरंभ कर छागो झरण हस्ती झरण सेटा बड़ा जंतु टा त बड़ा भलिया पाइ जुड़े बड़ा जंतु बड़ा भलिया भारीबो सेमति आपण को झियार खुब कम दिन भीतर बाथरूम लिंब गछ उठिबो लिंब गछ लिंब गछ ता माने मिठारु एकाथरे पिता गछ बाथरूम रे उठिबो पिता गछ बढ़िया ला बापा मुड़े कि चलू आउची पुणी काई खाइबो ना हां पुणी खाया पे हबो ता संगे सेसला पई तो पई नहीं दीटा चा आन के आसी ए सुनो ओला टकलु मो चा रे खाली लूणो पकेबू हां हे देखो मोर टिके अधिक मीठा पकेबो मोर रपला जत कहबू सेते देबी अच्छा छरे आपणक झीर जो दोष कौन आज्ञा जन्मरु ना गाड़ी धोखार तक पंजरा अखंज हो जाए कौन आज्ञा एमती ना सारे यार कारण हूँ डायबिटीज आपड़ विश्वास करेंगे मो झीर कौन कम स्टामिना मैंने आखपाखे जदि कौट लोड ट्रक चक्का दबी जाए से मैंने कौन एक डाक मो झी को आसिका कि हाँ तार से बहुत ना जीव इन से चका पाखे से जो रेलिंग टाक से कांध को नगेदेव कांध नगे चका आप सत मत बीच कौट जब रास्ता कम हुए जो टी रोलर जा नपे मो झी को आसिक डाक हाँ मो झी जीव इू पड़ज गड़ी चल जा फिर गड़ी गड़िका चली आस गड़े रास्ता प्लेन डायबिटीजा हवा ठारूमी अच्छा अच्छा जब मिठाश देहरे जमाट है पेली चल जमा व्यस्त हूँ मुसीगली मैंने आपंकर किसी भी असुविधा हेनी मुझे प्रथम योग शिक्षा देवी जदि मिठाश न कमिला ताले किछु पितांश तांको देहरे प्रवेश करिबाकु पिता खाऊ नै पा मु चिरंता पानी देनी डाक्टर कहलेनी इंसुलिन नियो कोन करिमी झोटा खाली बारे किछु नै मीठा पर तार आग्रह इंसुलिन नियो तुली अच्छा रे कोनी प्रकारता मनटा परिवर्तन आपण करंतु।